ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ବିକାଶର ଗୁମର କଥା। ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ଜଳ ସମସ୍ୟା। ସଇଁତଲା ବ୍ଲକ କନ୍ଦକେଲିକା ପଞ୍ଚାୟତ ଲାଚୁଟ ଗାଁ ଲୋକଙ୍କ ପାଇଁ ଶୋଷ ମେଣ୍ଟାଉଛି ବାଳିଚୁଆ ପାଣି। ଚୁଆରୁ ପାଣି ସଂଗ୍ରହ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ମଧ୍ୟ ପଡ଼ୁଛି। 400ରୁ ଅଧିକ ପରିବାର ଲାଚୁଟ ଗାଁରେ ରହୁଛନ୍ତି, କିନ୍ତୁ ଗାଁରେ ଥିବା ନଳକୂଅରୁ ଭଲ ପାଣି ବାହାରୁନଥିବା ଯୋଗୁଁ ନଦୀରୁ ପାଣି ଆଣିବାକୁ ବାଧ୍ୟ ହେଉଛି ବୋଲି ଲୋକମାନେ କହିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ନିର୍ବାଚନ ପୂର୍ବରୁ ପାଣି ନ ମିଳିଲେ ଭୋଟ ବର୍ଜନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଇଲେକ୍ସନ୍ ସରିଗଲା, ଭୋଟ୍ ସରିଗଲା ବୋଲେ ଆର୍ କେହି ନି ପଚରାବାର୍ନ। ଟୁକୁନି ସାହୁ ଅଛନ୍ ବି ସେମାନେ ବି ହେଇଯିବା ବୋଇଲେ, କଲକେଶକେ କହିଲୁ ହେଇଯିବା ବୋଇଲେ, ସିଂ ଭୋଇକେ ବି କହିଥିଲୁ ହେଇଯିବା ବୋଇଲେ, ଭୋଟ୍ ହଉଛେ ବର୍ଜନ କର୍ମୁ ଆଜ୍ଞା। ଏଟା ପାଣିର ସୁବିଧା ନେଇ ହେଲେ ଭୋଟ୍ ବର୍ଜନ ନେଇ କର୍ମୁ, ଆର୍ କାଁ କର୍ମୁ। ଆର୍ ବହୁତ କଷ୍ଟ ହଉଛେ, ଖରା ନେ ଆସିଲେ ବହୁତ ଇଟା ହଉଛେ, ବର୍ଷା ହେଲେ ଲହକିଲେ ପାଣି ଉହୁଲି ଯାଉଛନ୍। ଇଟା ତ ଇଏ ଭୋଟ୍ ନେଇ ଦଉଁ ଆମେ, ଇଲେକ୍ସନ୍ ଆଗରୁ ଆସିବେ ତ ଭଲ କଥା, ପାଣି ଲଗେଇଦେଲେ ତ ଭଲ କଥା, ନି ହେଲେ ନି ଦଉଁ କେବେ ବି। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।